ଆଜି କିନ୍ତୁ ଆଜି ଗୋଟେ ଇଏଟା କିନ୍ତୁ ଆଜି ବଢିଆ ହଁ ବଢିଆ ଭଲ ଲାଗୁଛି ଆଜି। ହଁ ଯିଆଟେ ଆଜି ଟିକେ ବୁଲାବୁଲି ଟିକେ କରିକି ଆସିବା ଦିନକୁ ଆଉ କଣ ଆଉ ତୁ ଭିଉଟା ଦେଖି ନଉଥା ନଙ୍ଗା ଲାଗୁଛି ଆଜି ଭିଉଟା। ବର୍ଷା ଟିକେ କମିଗଲା କି ନା କିନ୍ତୁ ବଢିଆ ଲାଗୁଛି। ଏଇଟା କି ବାହାରିଲା କିଟା ଠିକ ଗାଡି ଆଗକୁ ଦିଅନି ଗାଡି ଆଗକୁ ଦିଅନି ରହିଥା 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 ଯାଉ ସେ ଯାଉ ଘଡଘଡି ପୁଣି ମାରୁଛି ଆସି ନା ନା କଣ ହେଇଛି ନା ମାନେ ପଛକୁ ବୁଲା ପଛକୁ ବୁଲା ପଚାରିବା ଜଙ୍ଗଲ ଆଡେ ପୁଣି ଗଲାଣି।